ପ୍ରଥମ ଥର ଚାକିରି କରୁଥିବା କିମ୍ବା ପ୍ରଥମ ଥର ଇପିଏଫ୍ଓରେ ପଞ୍ଜୀକରଣ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାକି ଫ୍ରେସରମାନଙ୍କୁ ସରକାର ଦେବେ 15,000 ଟଙ୍କା। ଏହା ସେମାନଙ୍କ ଇପିଏଫ୍ଓ ଆକାଉଣ୍ଟରେ ଜମା ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସଂଗଠିତ କ୍ଷେତ୍ରରେ ପ୍ରଥମ ଥର ଚାକିରି ଆରମ୍ଭ କରିବାକୁ ଯାଉଥିବା ଯୁବକମାନଙ୍କୁ ଏକ ମାସର ଦରମା ଆଗୁଆ ଦିଆଯିବ। ୱାର୍କ ଫ୍ରମ୍ ହୋମ୍ରେ ପ୍ରଥମ ଥର କାମ କରୁଥିବା ଯୁବପିଢ଼ିଙ୍କୁ ମଧ୍ୟ ଏକ ମାସର ଦରମା ମିଳିବ। ତେବେ 1,00,000ରୁ କମ୍ ଦରମା ପାଉଥିବା କର୍ମଚାରୀ ଇପିଏଫ୍ଓରେ ପ୍ରଥମ ଥର ପାଇଁ ପଞ୍ଜୀକରଣ କଲେ ସେମାନଙ୍କୁ 3ଟି କିସ୍ତିରେ 15,000 ଟଙ୍କା ସହାୟତା ମିଳିବ। ଏହି ଦରମା ଡିବିଟି ଜରିଆରେ 3ଟି କିସ୍ତିରେ ଦିଆଯିବ। ଏହି ନିଷ୍ପତ୍ତି ଦ୍ୱାରା 210,00,000 ଯୁବପିଢ଼ି ଲାଭବାନ ହେବେ ବୋଲି କୁହାଯାଇଛି।